ओं नमो भगवते वासुदेवाय। दशम स्कंद षष्ठ अध्याय। षष्ठरे कृष्ण जन्मोत्सव आनंदे नंद सारी सर्व। मथुरापुरे प्रवेशिला वसुदेवर भेट हेला। व्यासकु मोर मुखु शुणी अमृत भागवत बाणी। आनंदे पुलकित होई मुनि चरणे शिर देई। उठी जोड़िन बेनी कर राजन बोलई उत्तर। राजा परीक्षित उवाच भमुनि होइली पवित्र शुणी चरित भागवत। कृष्णଙ୍କୁ वसुदेव नेई ओइला नंद घरे थई। तहिंकी कले बनमाली शुणिबी कृष्ण बाल केली। कही पवित्र मते कर सेवई चरणे तुम्भर। शुणी सानंद मुनिवर बोलंती शुण दंडधर। श्री शुक उवाच निद्रा जगत मोहिथिला वसुदेव जे थई गला। चेती चाहिला नंद राणी चियाई उठी सुलक्षणी। देखिला होइछि तनये नंदकु कहिले थोकाए। शुणी मिलिला बेगे नंद पुत्रकु देखिन आनंद। जेते यशोदा परिबारी राई आणंती नर नारी। ब्राह्मणे मिलिले गहळ शुभिला पुत्र जन्म गोळ। नंद देखिन द्विजगण तक्षणे पूजिला चरण। बेगे होइला शुचिवंत कांचन आनिला बहुत। ब्राह्मणे कले वेद ध्वनि मंगल शुभ लग्न घेनी। करई जात कर्म विधि देवता पितृଙ୍କୁ आराधी। विप्रଙ୍କୁ अनेक पूजिला बेनिनी उत धेनु देला। मंडिन वस्त्र अलंकार चंदन कुसुम चामर। तिल पर्वत मान करी देला कांचन वस्त्र भरी। विप्रे पढ़िले वेद चारी रंगे नाचंती गोप नारी। सुतमा गध बंदी मिली गावंती मंगल उच्चारी। बाजई वीर तुरी भेरी आनंदे मंगल महुरी। नंदर घरे पुत्र जात चहल शुभे अप्रमित। गोपनगरे जेते लोके चियाई धाई छंती थोके। सुखरे पाहिला रजनी बाहार होइले कामिनी। अगणा खरकी पहरा चंदन गोली दियंती छेरा। पीढ़ारे सुवर्ण कलसे तोरणा लबांती हरसे। गोरुଙ୍କୁ मुंडिले गोपाळे वस्त्रभूषण फूलमाळे। वृषभसुर भी बाछुरी हळदी तेल तांकु बळी। गौड़े शुचिवंत होई आनंदे अलंकार लाई। हार कंकण कर्ण फूल नुपुर बाजेणी अमूल्य। एमंत होई अलंकार हस्ते घेनिले उपहार। एक आरके आग होई मिलिले नंद घरे जाई। गोपी ए नित्य कर्म सारी
ଦେହରେ ଅଳଙ୍କାର ଭରି ପିନ୍ଧିଲେ ନାନା ବସ୍ତ୍ରମାନ ଆନନ୍ଦେ ମନ ଛନ ଛନ। ହସ୍ତରେ ଘେନି ଅର୍ଘ୍ୟସ୍ଥାଳି ରଙ୍ଗେ ଚଳିଲେ ଗୋପବାଳୀ ଏକ ଆରକେ ଯାନ୍ତି ଜିଣି ଚରଣେ ନୂପୁର ବାଜେଣି। କେହିଲେ ଉଟି ନ ଚାହାନ୍ତି ଗଗନେ ଯେହ୍ନେ ଗ୍ରହପନ୍ତି ଚଳନ୍ତି ଶ୍ରବଣେ କୁଣ୍ଡଳ ନିତମ୍ବ କୁଚ ହେମମାଳ। ଆକାଶେ ଦେବେଛନ୍ତି ଚାହିଁ ଗୋପୀ ଚଳନ୍ତି ଗୀତ ଗାଇ ଯାନ୍ତେ ବିରାଜେ ମହିସ୍ଥଳୀ କ୍ଷଣ କ୍ଷଣକେ ହୁଳହୁଳି। କବରୀ ଫିଟି ଫୁଲମାଳ ଯାନ୍ତେ ପଡ଼ଇ ମହିତଳ ଆନନ୍ଦେ କେ ପାରିବ ଲେଖି ହରିଙ୍କି ଯାଉଛନ୍ତି ଦେଖି। ନନ୍ଦର ମନ୍ଦିରେ ମିଳିଲେ ମଙ୍ଗଳ ଘୋଷନାଦ କଲେ ଅନ୍ତୁଡ଼ି ଶାଳେ ଯାଇ ମିଳି ହାସ୍ୟ କେ କରନ୍ତି ଢମାଳି। ଯଶୋଦା କୋଳେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଅକ୍ଷତ କୃଷ୍ଣ ଶିରେ ଦିଅନ୍ତି ଆନନ୍ଦେ କଲ୍ୟାଣ କରନ୍ତି ବୋଲନ୍ତି ଯଶୋଦାଙ୍କୁ ଚାହିଁ ଧନ୍ୟ ଜୀବନ ତୋର ଆଇ। ଆମ୍ଭ ଆୟୁଷ ଘେନି କରି ତୋ ପୁତ୍ର ରଖୁ ନର ହରି। ଏ ଆମ୍ଭ ଗୋକୁଳ ରଖିବ ଏହାକୁ ରଖୁ ସଦାଶିବ। ହଳଦୀ ତେଲ ଘେନି ଥୋକେ ଲେପନ୍ତି ଏକ କୁଆରକେ ଖେମଟା ବାଦ୍ୟ କରତାଳି ନାଚନ୍ତି ଆନନ୍ଦେ ଗୁଆଳି। ବିଜୟ ପରମ ମଙ୍ଗଳ ଆନନ୍ଦ ମାନଙ୍କର ମୂଳ ଗୋପାଳେ ଏକ କୁଆରକେ ସିଞ୍ଚନ୍ତି ଦୁଧ ଦଧି ଥୋକେ। ଲବଣୀ ଘେନି ମରାମରି ନାଚନ୍ତି ଏକୁଆରେ ଧରି ଆନନ୍ଦ ହୋଇ ନନ୍ଦରାଏ ଭଣ୍ଡାର ଫେଇଲା ଥୋକାଏ। ଅନେକ ଗୋରୁ ବସ୍ତ୍ର ଦାନ ତୋଷିଲା ଜଣେ ଜଣେ ମନ। ରୋହିଣୀ ନିକଟେ ମିଳିଲା ଅନେକ ଧନ ରତ୍ନ ଦେଲା ଗୋପୀଙ୍କୁ କରିଣ ହରସ ଭୋଜନ ଦେଲା ଷୋଡ଼ରସ। ଶ୍ରୀକୃଷ୍ଣ ଜନ୍ମ ମନେ ଗୁଣି ଗୋପେ ବିଜୟ କୋମଳିନୀ। କେ କହୁ ଗୋପର ସମ୍ପଦ ଯହିଁ ବିଜୟ ଆଦି କନ୍ଦ। ଶୁଣ ହେ କୁରୁ ନୃପମଣି ଜନ୍ମ ଉତ୍ସବ ଅନ୍ତେ ପୁଣି କଂସର ଆଡ଼ତିଆ ଥିଲା ନନ୍ଦକୁ କ୍ଷଣେ ନ ଛାଡ଼ିଲା। ଦଇବେ ଆକଟ ଅପାର ନେବ ସେ ବରଷକ କର। ଗୋପାଳ ମାନଙ୍କୁ ବସାଇ ନନ୍ଦ ବୋଲଇ ଶୋକ ବହି। କଂସ ଆକଟ ମତେ କରି ମୁଁ ଆଜି ଯିବି ମଧୁପୁରୀ। ପୁତ୍ରର ଚିନ୍ତା ତୁମ୍ଭେ କର କହି ଚଳିଲା ଗୋପବୀର। କଂସର ଛାମୁରେ ମିଳିଲା ସୁନିଆ ଧନ ଗଣି ଦେଲା। ଆନନ୍ଦେ ହୋଇ ଦଣ୍ଡଧାରୀ ଧନ ବସନ ଦେଲା ଶାଢ଼ୀ। ମେଲାଣି ମାଗିଲା ତକ୍ଷଣ କିଣିଲା ନାନା ଦ୍ରବ୍ୟମାନ। ଗୋପ ନବରେ ଯେତେ ଲୋଡ଼ା ତାଳ
ତାଳ ଜମ୍ବିଳ ଆମ୍ଭ ସୋଢ଼ା ମନର ସାନନ୍ଦେ କିଣିଲା ଏମନ୍ତେ ରଜନୀ ହୋଇଲା। ସକଟେ ଭରି ମନ ତୋଷେ ଏମନ୍ତେ ଦିନ ଅବଶେଷେ ସରିଲା ରନ୍ଧନ ଭୋଜନ ନିରତେ ପୁତ୍ର ତହିଁ ମନ। ନନ୍ଦର ଆଗମନ ଶୁଣି ବସୁଦେବ ଯେ ମନେ ଗୁଣି ସ୍ୱଭାବେ ନନ୍ଦ ମିତ୍ର ମୋର ତା ଘରେ ଅଛି ମୋ କୁମର ତାର କୁଶଳେ ମୋର ଇଷ୍ଟ ନପୁଣ ଜାଣେ କଂସ ଦୁଷ୍ଟ। ଏମନ୍ତ ମନେ ବିଚାରିଲା ନନ୍ଦର ନିକଟେ ମିଳିଲା ମିତ୍ରର ଆଗମନ ଦେଖି ଉଠିଲା ଆସନ ଉପେକ୍ଷୀ ଆନନ୍ଦ ହୋଇ କୋଲାକଳ ବସିଲେ ଯାଇ ଏକ ମେଳ ପୂର୍ବର କଥା ମାନ କହି ଏକ ଆରକେ ଭାବ ବହି ବୋଲଇ ବସୁଦେବ ହସି ନନ୍ଦ କୁଶଳ ପ୍ରଶଂସି। ବୃଦ୍ଧ ବୟସେ ତୋର ସୁତ ଶୁଣି ହୋଇଲି କୃତ କୃତ୍ୟ ମନୁଷ୍ୟ ଜନ୍ମର ଏ ସାର ବୋଲନ୍ତି ସଂସାର ବ୍ୟବହାର ଦାରା ତନୟ ବନ୍ଧୁଗଣ ଧନ ସମ୍ପଦ ଏ କାରଣ ଏତେ ନଥିଲେ ଦୁଃଖ ପାଇ ଉଭୟ ଲୋକେ ସୁଖ ନାହିଁ ଏ ପୁଣି ନୁହଁଇ ନା ସତ୍ୟ ଦର୍ପଣେ ପ୍ରତିମା ଯେ ମନ୍ତ ଚିତ୍ର ପ୍ରତିମା ପ୍ରାୟ ଠୁଳ ଯେସନେ ସମୁଦ୍ର କଲ୍ଲୋଳ ଭଲେ ଅଛନ୍ତି ନାଗକୁଳ ତୃଣ ବିରୁଦ୍ଧ କନ୍ଦମୂଳ ଗୋପାଳେ ଅଛନ୍ତି ନା ଭଲେ ରୋହିଣୀ ନନ୍ଦନର ତୁଲେ ମୋହର ରୋହିଣୀର ସୁତ ତୁମ୍ଭେ ତାହାର ତାତ ମାତ ପିତା ବିଚ୍ଛେଦେ ଅରକ୍ଷିତ ତୁମ୍ଭର ପାଳିବ ଉଚିତ। ମୁଁ କି କରିବି ଉପକାର ଏତେ ଅନ୍ତରେ ଗୃହ ମୋର ଜୀବନ୍ତେ ଏକୁଆରେ ସଖା ମରଣେ ପରଲୋକେ ଦେଖା ଏମନ୍ତ ମିତ୍ରର ସ୍ୱଭାବ ଆନନ୍ଦେ କହେ ବାସୁଦେବ ନନ୍ଦ ଯେ ବସୁଦେବ ଚାହିଁ ବୋଲଇ ଶୋକ ଭର ହୋଇ ଭୂମିତ୍ର ବଡ଼ଇ ବିକଳ ନୟନୁ ବହେ ଅଶ୍ରୁ ଜଳ ଦେବକୀ କଲା କେତେ ପାପ ଅଳପ ଦିନେ ଏତେ ତାପ ପ୍ରସବେ ବରଷେ ବରଷ ଛପୁତ୍ର କଲା କଂସ ନାଶ ଏବେ ଦୁହିତା ଏ ହୋଇଲା କଂସର ହସ୍ତୁ ଶୂନ୍ୟେ ଗଲା ଏକଥା କର୍ମର ଆୟତ ଜଗତ କର୍ମେ ଆତ ଜାତ ଏହା ଜାଣନ୍ତି ଜ୍ଞାନୀ ଲୋକ ତେଣୁ ନ ଲାଗେ ଦୁଃଖେ ସୁଖ ବୋଲଇ ବସୁଦେବ ଶୋକେ ଯାହା ଅର୍ଜିଲା ପୂର୍ବ ଲୋକେ ସେ କଲା କର୍ମଟି ମୋହର ଭୂମିତ୍ର ବେଗେ ଯାଅ ଘର କଂସ ଆଦେଶ ଘେନି ଶିରେ ଜଗତେ ବୁଲନ୍ତି ଅସୁରେ ମାରିବେ ଯେତେ ବାଳ ପୁଅ ଭୂମିତ୍ର ଦଣ୍ଡେ ହେନ ରହ କହି ଚଳିଲା ବସୁଦେବ ନନ୍ଦର ମନ ଉଦବେଗ ଶୁଣିଣ ମିତ୍ରର ବଚନ ନନ୍ଦର ମନ ଛନ ଛନ
सकटे नाना द्रव्य भरी चिंतई प्रभु नर हरि बाजई शंख भेरी तुर नगरु हईला बाहार कृष्ण आदेश शिरे घेनी कहिले सुक महामुनि पंडिते शुण हरि लीला ए भव सागर कुबेला ए नाबे बस भ्रांति छाड़ी नमर मोह जले बुड़ी संपद स्वप्न प्राय दृश्य तेणे न कर जे विश्वास निरते चिंतनर हरि नमर शून्य कଳି करी गोविंद नाम ज्ञान रस कहई जगन्नाथ दास। इति श्रीमद्भागवते महापुराणे पारमहंस्यां संहितायां दशमस्कन्धे नन्दोत्सव नाम षष्ठ अध्याय। ओं नमो भगवते वासुदेवाय।